ସେତେବେଳେ ଆକ୍ଚୁଆଲି ମିହିର ମୋ ସାଙ୍ଗେ ଲଢ଼େଇ କରୁଥିଲା, ତୁ ପଇସା ଦେ, ପ୍ରଡକ୍ସନ୍ ଡିଜାଇନ୍ କରୁଛୁ, ପଇସା ତୁ ମୋତେ ଦେ, ଆମେ ସବୁ ଖାଇବୁ। ଏମିତି ଛଡ଼ାଛଡ଼ି ହେଉଥିଲେ, ଏଠି ମୋତେ ଛଡ଼ଉଥିଲେ, ଆଉ ଇଏ ମୋତେ ଜାବୁଡ଼ି ଧରିକିରି କହିଲା, କହିଲା ତୁ ପଇସା ଦେ, ଆଉ ଆମେ ସବୁ ଭୋକିଲା ରହିଲୁଣୁ, ଏଇଠି ଦେଖନ୍ତୁ ମୋତେ କହିଲା ତୋତେ ମୁଁ ବାଡ଼େଇକିରି ତୋ ପେଟ ଫଟେଇ ଦେବି। ତାପରେ ଏଇଠି ତାପରେ ମୁଁ କହିଲି ସାର୍ ତୁମକୁ ସବୁ ମୁଁ ଦେଖ ଦାବି ଦେଉଛି କେମିତି, ସମସ୍ତେ ତିନିଟା ଯାକ ମୋତେ ହଇରାଣ କରୁଥିଲେ, ମୁଁ ତାଙ୍କ ତିନିଟା ଯାକୁ ଦାବିକିରି ଏମିତି ଏମିତି ବହୁତ ମସ୍ତି କରୁଥିଲୁ ଆମେ। ଆଉ କହିଲେ ତୁ ଫଟୋ ପଠେଇବୁ, ମୁଁ ତାକୁ ଫଟୋ ପଠେଇଥିଲି ଏ ଜିନିଷଟା, ଆଉ ମୋତେ ଭାରି ଦେଖିକିରି ଭାରି ଖୁସି ବି ଲାଗିଲା ଯେ ମିହିରି ମୋତେ ଏ ଫଟୋ କଥା ମନେ ପଡ଼ିଲା ବୋଲି। କିନ୍ତୁ ଆଜି ମିହିର ଚାଲିଯାଇଛି, କିନ୍ତୁ ମୋ ପାଇଁ ଏଇଟା ଅଭୁଲା ସ୍ମୃତି ରହିଯାଇଛି। ଏ ଜିନିଷ କେବେ କେବେ ଆମେ ଏତେ ମଜା କରୁଥିଲୁ ସାଙ୍ଗସାଥି ଭିତରେ, ଏତେ ମଜା କରୁଥିଲୁ, ଖାଉଥିଲୁ, ବସୁଥିଲୁ, ଆଉ ସେ ବହୁତ ମାନେ ବହୁତ ମାନେ ତା କଥା ବହୁତ ମନେ ପଡ଼ୁଛି ମୋର। ଆଉ କ'ଣ ଆଉ କହିବି, ସେ ଜିନିଷ ସେ ତ ଚାଲିଗଲାଣି ସବୁଦିନ, ଏଇ ଫଟୋଟା ହିଁ ଗୋଟେ ମେମୋରୀ ମୋ ପାଖରେ ରହିଯାଇଛି। ଯାଇକିରି ମେକଅପ୍ ରୁମ୍ରେ ମିହିର ବସିଥାଏ, ମୁଁ ତା ପଛପଟୁ ଯାଇକିରି ତାକୁ ଟିକେ କୁଣ୍ଢେଇ ପକାଇଲି, ମୁଁ କହିଲି ଭାଇରେ ବହୁଲ ହେଇଗଲା, ଭାବିନଥିଲି ତୁ ଏତେ ଦିଲ କୁଟେଇଛୁ ବୋଲି। ସାଙ୍ଗ ମୁଁ ସେଥିପାଇଁ ଦୁଃଖୀ ନୁହେଁ ରେ, ମୁଁ ଦୁଃଖୀ ହେଉଛି ମୋତେ ମୁଁ ଡ୍ରେସ୍ଟା ମାଗିବିନି ଆଉ, ମୁଁ ଏମିତି ଆଉ ଦିମେନ କାହାକୁ ମାଗିବିନି ମୋତେ ଡ୍ରେସ୍ଟା ଦିଏ ବୋଲି ରେ। ମୁଁ ତୋ ଉପରେ କେବେ ମୁଁ ମନ ଖରାପ କରିନି, ଆମେ ବହୁ ସାଙ୍ଗ ଦୋସ୍ତି, ସେଇଦିନଠୁ ଆମେ ବହୁ ସାଙ୍ଗ ଦୋସ୍ତି ହେଇଗଲୁ, ପରସ୍ପର ପରସ୍ପର ଭଲ ପାଇବା ହେଇଗଲା। ସେ କିନ୍ତୁ ମୋତେ କିଛି କେବେ ବି କହିନଥିଲା ଯେ ନାଇଁ ମୋର ପ୍ରୋବ୍ଲେମ୍ ଅଛି ରେ ସାଙ୍ଗ, କେବେ ପ୍ରୋବ୍ଲେମ୍ଟା ସେ ଦେଖାଏନି, କେବେ ସେ ଶୋ କରେନି ଯେ ନାଇଁ ମୋତେ ଗୋଟେ କଷ୍ଟ ହୋଇଛି ବୋଲି। ଏମିତି ଭଗବାନ ତାକୁ ଗୋଟେ ଦେଇଛନ୍ତି, ଏମିତି ତାକୁ ଶରୀର ଦେଇଛନ୍ତି, ତାର ଏମିତି ଗୋଟେ ସୁନ୍ଦର ସୁନ୍ଦର ତା ଆଖି ଆଉ ତାର ଯେଉଁ ଫେସ୍ ଦେଇଛନ୍ତି, ସେଥିରେ ତାର କେହି କେହି ବି ଜାଣିପାରିବନି ଯେ ତାର କେଉଁ ପ୍ରକାର ତାର ମନ ଭିତରେ ଯେଉଁ କଷ୍ଟଟା ହେଇପାରେ, ସେ ଆକ୍ଟିଂ କରିପାରୁଥାଏ। ମେରା ନାମ ଜୋକର ସେ, ତେଣୁ ସେ ସେ କେବେ ଅନ୍ୟକୁ ଫିଲ୍ କରେଇ ଦିଏନି। ମନୁଷ୍ୟ ଜୀବନ ହିଁ ସଂଘର୍ଷ, ଶ୍ରୀଯୁକ୍ତ ମିହିର ଦାସଙ୍କ ଜୀବନରେ ଏତେ ଯେ ସଂଘର୍ଷ ଦେଖିଛନ୍ତି ତାହା ବୋଧ ହୁଏ ଆମେ କିଛି କିଛି ତାଙ୍କ ସାଙ୍ଗମାନଙ୍କଠୁ ହିଁ ଜାଣିବାକୁ ପାଉଛୁ। ଆମ ସହିତ ଆଜି ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ରଥ, ପ୍ରଡ଼କ୍ସନ୍ ଡିଜାଇନର ଏବଂ ପ୍ରଡ଼କ୍ସନ୍ ଏକ୍ଜିକ୍ୟୁଟିଭ୍। ସେ ଏମିତି ସମୟରେ ଶ୍ରୀଯୁକ୍ତ ମିହିର ଦାସଙ୍କୁ ଜାଣିଥିଲେ ଯେତେବେଳେ ମିହିର ଦାସ ମାନେ ବଲିଉଡ଼ର ସୁପରଷ୍ଟାର ନଥିଲେ, ଆଉ ତାଙ୍କଠୁ ଆମେ କିଛି ଜାଣିବା, ମିହିର ସାର୍ଙ୍କ ବିଷୟରେ କଥା ହେବା। ସାର୍ ମିହିର ଦାସଙ୍କ ସହିତ ପ୍ରଥମ ଦେଖା ମିହିର, ମୁଁ ଯେତେବେଳେ 1980 ମୁଁ ଯେତେବେଳେ କରିଥିଲି ଭକ୍ତ ସାଲ୍ଭେ ଫାଷ୍ଟ ପିକ୍ଚର୍ରେ, 1980 ମସିହାରେ ଯେତେବେଳେ ରାଧା ପଣ୍ଡା ଥିଲେ ତାର ଡାଇରେକ୍ଟର ଥିଲେ, ସେତେବେଳେ ଆମେ କରୁଥିଲୁ। କିନ୍ତୁ ମିହିର ତାପରେ ମୋତେ ଲାଗୁଛି ମିହିର ବୋଧେ ରାମାୟଣ ପରେ ପରେ ଯେତେବେଳେ ସେ ଆସୁଥିଲେ ଷ୍ଟୁଡ଼ିଓ ଫୁଡ଼ିଓ ଆସୁଥିଲେ, ଜାଣୁଥିଲେ ସେ ମିହିର ଦାସ ବୋଲି, ପତଳା ହେଇକିରି ଲୋକ ଟିକେ ଯିବା ଆସିବା କରନ୍ତି, ସବୁ କରନ୍ତି। ସେତେବେଳେ ମିହିର ଦାସ ଆକ୍ଚୁଆଲି ମୋର ଯାହା ମନେ ପଡ଼ୁଛି, ମୋର ପ୍ରଥମ ଦେଖା ହେଇଥିଲା ଏଇ ତ ଦୁନିଆରେ, ହେଲେ ମହନ ସିଂ ଡାଇରେକ୍ଟର ଥିଲେ ସେତେବେଳେ, କଳିଙ୍ଗ ଷ୍ଟୁଡ଼ିଓରେ ବୋଧେ ଦେଖା ହେଇଥିଲା। ସେତେବେଳେ ମିହିର ସାଙ୍ଗରେ ମୋର ବହୁତ କମ୍ ସମୟ, କାହିଁକିନା ମୁଁ ସେ କ୍ୟାଣ୍ଟିନ୍ରେ ଆମେ ଖାଉଥିଲୁ ସେତେବେଳେ, ସେତେବେଳେ ସମସ୍ତେ ବସିକି ସେଇ କ୍ୟାଣ୍ଟିନ୍ରେ, କଳିଙ୍ଗ ଷ୍ଟୁଡ଼ିଓ କ୍ୟାଣ୍ଟିନ୍ରେ ସମସ୍ତେ ମିଶୁଥିଲୁ, ଯାଉଥିଲୁ, ଖାଉଥିଲୁ, ଆଉ ସେଇ ସମୟରେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ସେତେବେଳେ ମୁଁ ଆକ୍ଚୁଆଲି ଯାଉଥିଲି କ'ଣ ନା, ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବାକୁ ଥିଲା ମୋର, ସେଇଟା ହେଉଛି ତୋବିନ ଅନ୍ୟ ଗତି ନାହିଁ। ମୋର ଆକ୍ଚୁଆଲି ତାଙ୍କର 87ରେ ତାଙ୍କର ହେଇଥିଲା ସେଇଠି ଏଇ ତ ଦୁନିଆ, ତାପରେ ପରେ ପଙ୍କଜ ପାଣି ଗୋଟେ ଫିଲ୍ମ ଆରମ୍ଭ କଲେ, ତା ନାଁ ହେଉଛି ଆଶାର ଆକାଶର ଆଖି। ସେଇ ଆକାଶର ଆଖି ଫିଲ୍ମରେ ମୁଁ ଆକ୍ଚୁଆଲି ଡିଜାଇନ୍ କରୁଥିଲି। ସେତେବେଳେ ମିହିର ଦାସ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ସେ ସେଥିରେ ଲିଡିଂ କ୍ୟାରେକ୍ଟର କରୁଥିଲେ, ଆକାଶର ଆଖିରେ ମୁଁ ସେଥିରେ ପ୍ରଡ଼କ୍ସନ୍ ଡିଜାଇନ୍ କରୁଥିଲି ତାଙ୍କ ସାଙ୍ଗରେ। କେବଳ ଆମର ଆଜ୍ ଏ ଆକ୍ଟର, ଆଉ ମୁଁ ଯେତେବେଳେ ପ୍ରଡ଼କ୍ସନ୍ କଣ୍ଟ୍ରୋଲର ଥିଲି, ପ୍ରଡ଼କ୍ସନ୍ ମ୍ୟାନେଜର ହିସାବରେ କାମ କରୁଥିଲି, ସେତେବେଳେ ତାଙ୍କର ଏହିସବୁ ସମ୍ପନ୍ନ ଥିଲା। କିନ୍ତୁ ଆମ ଭିତରେ କୌଣସି ପ୍ରକାର ସାଙ୍ଗ ଦୋସ୍ତିର ଏମିତି ନଥିଲା, ଅତି କ୍ଲୋଜ୍ ଥିଲା। କିନ୍ତୁ ମୋର ସାଙ୍ଗ ଦୋସ୍ତି ହେଲା ହସଲ ଓଭର ଦୁନିଆରେ, ସେଇଟା 87ରେ ଆରମ୍ଭ ହେଲା ହସଲ ଓଭର ଦୁନିଆ। ସେଥିରେ ପ୍ରଣବ ଦାସ ଥିଲେ ଡାଇରେକ୍ଟର ଥିଲେ, କାଳନ୍ଦୀ ତ୍ରିପାଠୀ ଥିଲା ତାର ପ୍ରଡ଼୍ୟୁସର, ସେ ଏବେ ନାହାନ୍ତି,
ସେ ସଂସାର ଛାଡ଼ି ସାରିଲାଣି। ଏବଂ ସେତେବେଳେ ମିହିର ଦାସ ସେଥିରେ ଆର୍ଟିଷ୍ଟ ଥିଲେ ଏବଂ ସେ ସେତେବେଳେ କଟକରୁ ଯିବା ଆସିବା କରୁଥିଲେ। ଆମର ଲିଙ୍ଗରାଜ ହୋଟେଲରେ ଆମ କ୍ୟାମ୍ପ ଥିଲା। ଲିଙ୍ଗରାଜ ହୋଟେଲରୁ ସେ ଆସିକରି ସକାଳୁ ସକାଳୁ ପହଞ୍ଚି ଯାଉଥିଲେ, କାରଣ ସେ ଗୋଟେ ଏମିତି ଯେ ମାନେ ଆର୍ଟିଷ୍ଟ, ସବୁ ଆର୍ଟିଷ୍ଟରୁ ସେ ଆଗ ହିଁ ପହଞ୍ଚୁଥିଲେ। ସେତେବେଳେ ସେ ଯେତେବେଳେ ଆସୁଥିଲେ ସେ ପ୍ରଥମ ପହଞ୍ଚିଲେ, ଆରେ ସବୁ ଗାଡ଼ି ଫାଡ଼ି ସବୁ ପାଖରେ ପହଞ୍ଚୁଥିଲେ, ଡ୍ରାଇଭର ସାଙ୍ଗେ କଥା ହେଉଥିଲେ, ଆଜି କ'ଣ ସୁଟିଂ ଫୁଟିଂ ସବୁ ହେଉଛି ଆଉ କେମିତି କ'ଣ କେତେବେଳେ ପ୍ଲାନିଂ ହେଉଛି ସବୁ ସେ ପ୍ଲାନିଂ ଫ୍ଲାନିଂ ବୁଝୁଥିଲେ। ସେ ଅବଜର୍ଭ କରୁଥିଲି, ମୁଁ କହିଲି ଲୋକଟି ଇଏ ଗୋଟେ କଟକରୁ ଆସିକରି, ଏପର୍ଯ୍ୟନ୍ତ ସମସ୍ତେ ଶୋଇଛନ୍ତି କିନ୍ତୁ କଟକରୁ ଆସିକରି ସବୁ ଜିନିଷ ଦେଖୁଛନ୍ତି ହେଲା କି ନାହିଁ, କ'ଣ ହେଇଛି ନା ନାହିଁ। ମାନେ ସେଇଠି ତାଙ୍କ ସାଙ୍ଗରେ ମୋର ଭଲ ଦୋସ୍ତି ହେଇଥିଲା। ସେ HD ସ୍କୁଟର HD ମୋଟରସାଇକେଲ ଆସୁଥିଲେ, ଆଉ ସେ ଆସିକରି ପହଞ୍ଚିକରି ଯେତେବେଳେ ସୁଟିଂ ପାଇଁ ଯାଉଥିଲେ, ମେକଅପ୍ ପରେ ପରେ ସେ ସିରିୟସ୍ ହେଇଯାଉଥିଲେ। ମୁଁ କହିଲି ମେକଅପ୍ ପୂର୍ବରୁ ବହୁତ କଥାବାର୍ତ୍ତା କରନ୍ତି, ମେକଅପ୍ ପରେ କାହିଁ ସିରିୟସ୍ ହେଇଯାଉଛନ୍ତି? ମୁଁ ଅବଜର୍ଭ କରୁଥିଲି, ମୁଁ ଦେଖିଲି ଯେକୌଣସି କ୍ୟାରେକ୍ଟର ସେତେବେଳେ ଯାହା ବି କରୁଥିଲେ ସେ ଗୋଟେ ଜୀବନ୍ତ ହେଉଥିଲା। ମାନେ ମିହିର ଦାସର ସେତେବେଳେ ଆମେ ଯେତେବେଳେ ସୁଟିଂରେ ସେଇଟା ଦେଖୁଥିଲୁ, ସେତେବେଳେ ମିହିର ଦାସ ଆକ୍ଟିଂ କରୁଥିଲେ, ସେତେବେଳେ ଆମେ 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 ଏତେ ଆମେ ବସିଭୂତ ହେଇଯାଉଥିଲୁ ତାଙ୍କ ଆକ୍ଟିଂରେ। ମୋତେ ଲାଗୁଥିଲା ଏଇ ହେମନ୍ତ ଦାସ, ମାନେ ହେମନ୍ତ ଦାସକୁ ଦେଖିଲେ ଯେମିତି ଲାଗେ, କାରଣ ହେମନ୍ତ ଦାସ ସାଙ୍ଗରେ ମୁଁ ବି ଫିଲ୍ମ କାମ କରିଛି। ହେମନ୍ତ ଦାସଙ୍କର ଫିଲ୍ମରେ ମୁଁ ବି ସେଥିରେ ପ୍ରଡ଼କ୍ସନ୍ ଡିଜାଇନ୍ କରୁଥିଲି, ସେତେବେଳେ ସୁର ସାହୁ କ୍ୟାମେରାମ୍ୟାନ୍ ଥିଲେ, ଆଉ ସେ ହେମନ୍ତ ଦାସଙ୍କୁ ମୁଁ ଦେଖିଛି ବହୁତ। ସେତେବେଳେ ସେ ହେମନ୍ତ ଦାସ ମେକଅପ୍ ପରେ ଚୁପଚାପ ହେଇଯାଆନ୍ତି, ମେକଅପ୍ ପରେ ବହୁତ କମ୍ କଥା ହୁଅନ୍ତି। ପରେ ଜାଣିଲି ଯେ ମିହିର ଦାସ ହେମନ୍ତ ଦାସଙ୍କର ଜଣେ ଫ୍ୟାନ୍। ମୋତେ ଲାଗିଲା ଯେ ଇଏ ହେଉଛନ୍ତି ସେଇ ହେମନ୍ତ ଦାସଙ୍କର ଇଏ ଗୋଟେ ଛବି। ଆଉ ସେ ସେତେବେଳେ ଆକ୍ଟିଂ ଯାହା କରୁଥିଲେ ସେ ଆକ୍ଟିଂରେ ଜୀବନ୍ତ ଆକ୍ଟିଂ କରୁଥିଲେ, ସେତେବେଳେ ଭଲ ଲାଗୁଥିଲା। ତାପରେ ମିହିର ସାଙ୍ଗରେ ଆମେ ଯେତେବେଳେ କଥା ହେଲୁ, ମିହିର ଆମଠୁ ମୋର ସମସାମୟିକ, ଆମେ ହର ପଟ୍ଟନାୟକ, ମୁଁ ମିହିର ଦାସ, ଆମେ ସବୁ ସେହି ସମୟରେ ଆମେ ଷ୍ଟ୍ରଗଲିଂ କରୁଥିଲୁ, ସମସ୍ତେ ସବୁ ଜିରୋ ଥିଲୁ, ଆମ ପାଖରେ ପକେଟରେ କିଛି ପଇସା ନଥିଲା, ଆମର ମନ ଥିଲା। ଆମେ ସେତେବେଳକୁ ଡେଡିକେଟେଡ୍, ଡେଡିକେସନ୍ଟା କ'ଣ ଆମେ ସେତେବେଳେ କହୁଥିଲୁ, ଡେଡିକେଟେଡ଼ କାମ ବି କରୁଥିଲୁ। ପ୍ରଡ୍ୟୁସର୍ ଆମମାନଙ୍କ ପାଇଁ ଯେଉଁମାନେ ସେ ସମୟରେ ଥିଲେ, ସେମାନେ ପ୍ରଡ୍ୟୁସର୍, ସେମାନେ ପ୍ରଡ୍ୟୁସର୍କୁ ସମ୍ମାନ ଦେଉଥିଲେ, ଡାଇରେକ୍ଟର୍କୁ ଭକ୍ତି ବି କରୁଥିଲେ। ଆଉ ତାଙ୍କ ଡାଇରେକ୍ଟର୍ କ'ଣ ସେମାନଙ୍କ ଆଗରେ କ'ଣ ସିଗାରେଟ୍ ଖାଇ ପିଇବା ଇଏ କରିବା ବହୁତ ମୁଁ ଦେଖୁନି, କେବେ ଏମାନଙ୍କୁ ଦେଖିନି ଯେ ଗୋଟେ ଡାଇରେକ୍ଟର୍ ସାମ୍ନାରେ ଏମାନେ କିଛି ଗୋଟେ ସିଗାରେଟ୍ ପିଇବା ଇଏ କରିବା, କି ଡାଇରେକ୍ଟର୍ ବସୁଛନ୍ତି ଆସୁଛନ୍ତି ଉଠିଯାଉଥିଲେ, ଏଣେ ସମ୍ମାନ ଦେଖାଉଥିଲେ ଏମାନେ। ମିହିର ଦାସଙ୍କର ଗୋଟେ ସାଙ୍ଗରେ ମୋର ବହୁତ ଇମୋସନାଲ୍ ଆଟାଚମେଣ୍ଟ ହେଇଗଲା, ଯେତେବେଳେ ଆକ୍ଚୁଆଲି କ'ଣ କି ସୁଟିଂ ଚାଲିଥାଏ, ସୁଟିଂ ହେବାର ଥିଲା, ସେତେବେଳେ ଆକ୍ଚୁଆଲି ପ୍ରଡ୍ୟୁସର୍ ପାଖରେ ପଇସା ନଥାଏ, ବିଭିନ୍ନ ପ୍ରକାର ଡ୍ରେସ୍, ଗୋଟେ ଡ୍ରେସ୍ର ଗୋଟେ ବଜେଟ୍ ଥାଏ, କିନ୍ତୁ ସେତେବେଳେ ସେ ଫିଲ୍ମରେ କିଛି ବଜେଟ୍ ନଥାଏ, ମାନେ ଡ୍ରେସ୍ ଆଉ ଆଣି କିଣିପାରିଲେନି। ତେଣୁ ମୁଁ କ'ଣ କଲି, ମୋତେ ଯେତେବେଳେ ପ୍ରଣବ ଦାସ କହିଲେ ବର୍ତ୍ତମାନ ସୁଭାଷ କ'ଣ କରିବା, ଆମର ଏମିତି ସବୁ ଦରକାର ପଡ଼ୁଛି, ଡ୍ରେସ୍ ଦରକାର ପଡ଼ୁଛି, ହିରୋଇନ୍ର ଶାଢ଼ୀ ଦରକାର ପଡ଼ୁଛି, ମିହିର ପାଇଁ 8-10 ବିଭିନ୍ନ ଡ୍ରେସ୍ ଦରକାର ପଡ଼ିବ, କେମିତି କ'ଣ କରିବା? ମୋର ଗୋଟେ ମାରୱାଡ଼ି ସାଙ୍ଗଟିଏ ଥାଏ, ଦୋକାନଟିଏ କରିଥାଏ ବାପୁଜୀ ନଗରରେ, ମୁଁ ତାପରେ ପହଞ୍ଚିଲି। ମୁଁ କହିଲି ଆରେ ତୁ ଗୋଟେ ନୂଆ ଫିଲ୍ମରେ ତୋର କିଛି ଡ୍ରେସ୍ ଆମକୁ ସପ୍ଲାଏ କର, ଆଉ ତୋ ନାଁଟା ଆମେ ଲେଖିଦେବୁ ଫାଷ୍ଟରେ, ଆଉ ଆମେ ନବୁ ଆ ଡ୍ରେସ୍, କିନ୍ତୁ ଯେଉଁ ଡ୍ରେସ୍ଟା ଆମକୁ ହିରୋକୁ ଫିଟ୍ ହେବ ସେଇ ଡ୍ରେସ୍ଟା ତତେ ଆମେ ପଇସା ଦେଇ କିଣିଦେବି। ମୁଁ କ'ଣ କହିଲି ପୁଳେ ଡ୍ରେସ୍ ତାଙ୍କରି ମାପରେ ସବୁ ନେଇଆସେ। ପ୍ରଣବ ଭାଇ କହିଥାଏ, ପ୍ରଣବ ଭାଇ 2 ଦିନ ରହିବ ଏ ଡ୍ରେସ୍, 2 ଦିନ ଭିତରେ ଯାହା କରିବା କଥା କରିଦିଅ। ତେଣୁ ସେହି ହିସାବରେ ଆମେ କରୁ, ଯେଉଁଟା ଆମର କଣ୍ଟିନ୍ୟୁଟି ଡ୍ରେସ୍ ରହିଲା ସେଇଟାକୁ ଆମେ ରଖିବୁ, ଆଉ ବାକି ଗୁଡ଼ାକ ଫେରାଇଦେବୁ, କିନ୍ତୁ ସେ ଡ୍ରେସ୍ ଉପରେ ଆମେ ଯେତିକି କାମ କରିବା କଥା କରିଦେବୁ, ଶାଢ଼ୀ ହଉ, ଡ୍ରେସ୍ ହଉ, ସାଲୱାର ହଉ, ଯାହା ବି ହଉ, ଏମିତି ବି ବେଡ଼୍ରେ ବେଡ଼ସିଟ୍ ମଧ୍ୟ ଆମେ ତାଠୁ ଦୋକାନରୁ ଆଣିଛୁ, ମାନେ ବଜେଟ୍ କିଛି ନଥାଏ ସେଥିରେ। ସୁଟିଂ ସରିବାକୁ ଆଉ ଅଳ୍ପ ଦିନ ଥାଏ, ମିହିରରେ ସବୁ ଆକ୍ଚୁଆଲି ସେତେବେଳେ କ'ଣ ହେଲା, ଯେଉଁ ଡ୍ରେସ୍ଟା ଯାହାକୁ ପସନ୍ଦ ହେଉଥିଲା ସେ ନେଇଯାଉଥିଲେ, ସେମାନେ କାହାକୁ କହୁନଥିଲେ, ପଡ଼ୋଶୀ କହୁଥିଲେ ଆମେ ନେଲୁ, ଡାଇରେକ୍ଟର କହୁଥିଲେ ଆମେ ଏଇଟା ନେଲୁ, ସେ ସେଥିରେ ଆର୍ଟିଷ୍ଟମାନେ ଶାଢ଼ୀ ହଉ, ସାଲୱାର ହଉ, ଯାହାକୁ ଯାହା ପସନ୍ଦ, ଜୋତାଠୁ ଛତାଠୁ ଯାହା ପସନ୍ଦ ସେ ନେଇଯାଉଥିଲେ। ଗୋଟେ ସେ ଡିମାଣ୍ଡ ଥିଲା, ସେଟା ଗୋଟେ ଖରାପ ବି ନଥିଲା, ସେତେବେଳେ ଡିମାଣ୍ଡ ଥିଲା ଯେ ଆମେ କାମ କରୁଛୁ ଆମେ ନେଉଛୁ। ମୋର କିନ୍ତୁ ରାଗ ଥାଏ, ମୁଁ ତ ସେଠୁ ଆଣିଛି ନା, ପଡ଼ୋଶୀର ପଇସା ଖର୍ଚ୍ଚ କରିନି,
ମୁଁ ଆଣିଛି କେଉଁଠୁ? ମୁଁ ଆଣିଛି ସେ ଲୋକଠୁ ଆଣିଛି, ତାକୁ ପୁଣି ଫେରେଇବାକୁ ପଡ଼ିବ, ନହେଲେ ପ୍ରଡ୍ୟୁସର୍ ପଇସା ଦେବନି। ପ୍ରଡ୍ୟୁସର୍ କହୁଛି ମୋ ପାଖରେ ପଇସା ନାହିଁ, ମୋର ବଜେଟ୍ ନାହିଁ, ମୁଁ କେମିତି କରିବି? ମୁଁ ଆଣିଛି ମୋ ହେଡ଼୍ରେ। ମିହିର କହିଲା ଯେ ଭାଇ ଭାଇ ସାଙ୍ଗଲୋ ସାଙ୍ଗଲୋ ଏଇଟା ରହିଲା, ଏଇଟା ମୋର, ଏଇଟା କାହା, ଏଇଟା ମୁଁ ନେବି। ସେତେବେଳେ ମୁଁ ତାକୁ କହିଲି, ମୁଁ କହିଲି ତୁ ସେ ଏଡ଼ ବଡ଼ ଆର୍ଟିଷ୍ଟ ହେଇନୁ ଯେ ତୁ ଡ୍ରେସ୍ ମାଗିବୁ ବୋଲି। ସେମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମାଗିଦେଲେ, ତୁ ଏଡ଼ ବଡ଼ ଆର୍ଟିଷ୍ଟ ହେଇନୁ ଯେ ତୁ ଗୋଟେ ଡ୍ରେସ୍ ନେଇଯିବୁ ମୋଠୁ, ମୁଁ ତତେ ଦେଇଦେବି। ଟିକେ ରହିଗଲା, ପଜ୍ ମାରିଲା, ତାପରେ ମୋତେ ଟିକେ ଚାହିଁଲା, କହିଲା ହଉ ରେ ସାଙ୍ଗ, ରହିଲା। ତା ଷ୍ଟାଇଲରେ, ସେ ଗୋଟେ ଏମିତି ଷ୍ଟାଇଲ ସେ କରେ, ତାର ତାର କଥାବାର୍ତ୍ତା ଏମିତି ଗୋଟେ ଥାଏ, ଏତେ ଲାଳିତ ଥାଏ ନା, ସେ ତ ରାଗ ଅଛି ନା ରୁଷା ଅଛି ନା ଅଭିମାନ ଅଛି, ତମେ ଗୋଟେ ଗୋଟେ ଅଲଗା ଅଲଗା ଭାଷାରେ ସେ କହିବ, ଯେଉଁଟା ଭାଷାଟା ପ୍ରକୃତରେ ସେ ହୃଦୟକୁ ହିଁ ଲାଗେ ସେ ଭାଷାଟା। ସେଇଥିପାଇଁ ସେ ଆଜି ନମ୍ବର ୱାନ୍ ଅଡ଼ିଏନ୍ସ ତାକୁ ସବୁ ଡିମାଣ୍ଡ କରନ୍ତି, ମିହିର ଯେଉଁଠି ଥାଏ ସେ ପିକ୍ଚର ସୁପର ଡୁପର ହିଟିବେ। ମୋତେ ଲାଗୁଛି ସେଇଟା ବୋଧେ ତା କଳା ଭଗବାନ ତାକୁ ଦେଇଥିଲେ। ତାପରେ କି ଗଲା କିଛି ସମୟ ପରେ, ସେକେଣ୍ଡ ଆମର ଖାଇ ଲଞ୍ଚ ସରିଲା ପରେ ଆଉ ଗୋଟେ ସୁଟିଂ ସେଟିକୁ ଯିବୁ। ସେ ମେକଅପ୍ ମ୍ୟାନ୍ ଆସିକି କିଛି ସମୟ ପରେ ଆସିକି ପ୍ରଣବ ବାବୁଙ୍କୁ କହିଲା, ପ୍ରଣବ ଦାଦା, ସେ ଦାଦା ଡାକେ ପ୍ରଣବ ଦାସକୁ, ଦାଦା ମିହିର ଦାସର ମେକଅପ୍ କରିହେଉନି ନା କାହିଁକି ନା କାହା ଆଖିରୁ ଖାଲି କ'ଣ ପାଣି ଗୁଡ଼ା ବୋହୁଛି, କ'ଣ ତାଙ୍କ ଗୋଟେ ଇନଫେକ୍ସନ୍ ହେଇଛି କ'ଣ ହେଇଛି, ଖାଲି ପାଣି ଗୁଡ଼ା ବୋହୁଛି। ପ୍ରଣବ ବାବୁ ଭାରି ସିରିୟସ୍ ଲୋକ, ସେ ହଠାତ୍ ପଳେଇଗଲେ ତା ଭିତରୁ, କହିଲେ କ'ଣ କ'ଣ ମିହିର ତମ ଆଖିରେ କ'ଣ ପଡ଼ିଲା କି? ନା ଆଖିରେ କିଛି ପଡ଼ିଲାନି, ପଡ଼ିଲା ଏଇଠି। ପ୍ରଣବ ଭାଇ କିଛି ବୁଝିପାରିଲେନି, କହିଲେ କ'ଣ ପଡ଼ିଲା? ନା ସୁଭାଷ ମୋତେ ଆଜି ଗୋଟେ କହିଦେଲା, ସେଇଟା ମୋତେ ଏଇଠି ଲାଗିଯାଇଛି, ଆଉ ସେଇ ଲାଗିଗଲା, ମୁଁ ଆଉ କ'ଣ କରିବି ମୋର। ହଠାତ୍ ପ୍ରଣବ ଭାଇ ସିରିୟସ୍ ହେଇଗଲେ, ମୋତେ ଆସି କହିଲେ ସୁଭାଷ କ'ଣ ତମେ ମିହିରକୁ କହିଲ କି? ମୁଁ କହିଲି ନାଇଁ ମିହିର ତ କିଛି କହିନି, ମୋତେ ଏମିତି ଡ୍ରେସ୍ଟା ମାଗୁଥିଲା, ମୁଁ ତାକୁ କହିଲି ଆରେ ସେଇଟା ମୁଁ ଦେଇପାରିବିନି, ମୁଁ ନେଇଯିବି। ମୋର ଟିକେ ସକ୍ ଲାଗିଲା, ମୁଁ ତାପରେ ଯାଇକିରି ମେକଅପ୍ ରୁମ୍ରେ ମିହିର ବସିଥାଏ, ମୁଁ ତା ପଛପଟୁ ଯାଇକିରି ତାକୁ ଟିକେ କୁଣ୍ଢେଇ ପକେଇଲି, ମୁଁ କହିଲି ଭାଇରେ ଭୁଲ ହେଇଗଲା, ଭାବିନଥିଲି ତୁ ଏତେ ଦିଲ କୁଟେଇଯିବୁ ବୋଲି। ସାଙ୍ଗ ମୁଁ ସେଥିପାଇଁ ଦୁଃଖୀ ନୁହେଁ ରେ, ମୁଁ ଦୁଃଖୀ ହେଉଛି ମୋତେ ମୁଁ ଡ୍ରେସ୍ଟା ମାଗିବିନି, ଆଉ ମୁଁ ଏମିତି ଆଉ ଦିମେଣ୍ଟ କାହାକୁ ମାଗିବିନି, ମୋତେ ଡ୍ରେସ୍ଟା ଦିଏ ବୋଲି ରେ। ମୁଁ ତୋ ଉପରେ କେବେ ମୁଁ ମନ ଖରାପ କରିନି, ଆମେ ବହୁ ସାଙ୍ଗ ଦୋସ୍ତି, ସେଇଦିନଠୁ ଆମେ ବହୁ ସାଙ୍ଗ ଦୋସ୍ତି ହେଇଗଲୁ, ପରସ୍ପର ପରସ୍ପର ଭଲ ପାଇବା ହେଇଗଲା। ତାପରେ ସେ ଆଜି ଉଜାଲ ହେଇଗଲା, ତାପରେ ସେ ଆକ୍ଟିଂ ଫାକ୍ଟିଂ କଲା, ତାପରେ ମୁଁ ତୋ ବି ନନେଗତ ନାହିଁ, ଫିଲ୍ମଟେ ମୁଁ କଲି, ନିଜେ ପ୍ରଡ୍ୟୁସର ହେଲି, କିନ୍ତୁ ମିହିରକୁ ନେଇପାରିଲିନି, କାହିଁକି ସେତେବେଳେ ମିହିରର ଏତେ ବିଜି ହେଇଥାଏ, ବହୁତ ଚେଷ୍ଟା କରିଛି। ମୁଁ କାଳଚକ୍ର ଫିଲ୍ମ ବି କଲି, ତା'ର ପ୍ରଡ୍ୟୁସର ହେଲି, ସେତେବେଳେ ମିହିର ବି ମୁଁ କହିଛି ମିହିର ମୋର ଗୋଟେ କ୍ୟାରେକ୍ଟର, ସେତେବେଳେ ସେ ବହୁତ ବିଜି ହେଇଥାଏ। ତାପରେ ମୁଁ ସମ୍ରାଟ ଖାରବେଳ ହିନ୍ଦୀ ସିରିଏଲ୍ କଲି, ତା ପ୍ରଡ୍ୟୁସର ହେଲି, କହିଲା ଆରେ ତୁ ଏଡ଼େ ଗୋଟେ ଆର୍ଟିଷ୍ଟ ଫାର୍ଷ୍ଟ ନେଉଛୁ, ମୁଁ କ'ଣ ଏତେ ହିନ୍ଦୀ ଭଲରେ କହିପାରିବିନି ରେ। ତାର ଇଚ୍ଛା ଥିଲା କି ନଥିଲା, କିନ୍ତୁ ସେ ବହୁତ ଫିଲ୍ମ କରୁଥିଲା। ମୁଁ ତା ମାନେ ସେଦିନଠୁ, ତାପରେ ମୁଁ ନିଜେ ପ୍ରଡ୍ୟୁସର ହେଲି, ବହୁତ ଫିଲ୍ମ କଲି, କାଳ ତୋବି ନନେଗତ ନାହିଁ ଫିଲ୍ମ କଲି, ମହେଶ୍ୱତ ରାଇ, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି ନେଇ କଲି, ମିହିର ଗୁଇ ପ୍ରପୋଜାଲ ଦେଇଥିଲି, ତାପରେ ସମ୍ରାଟ ଖାରବେଳ କଲି, ବହୁତ ହିନ୍ଦୀ ଷ୍ଟାର ଥିଲେ ସେତେବେଳେ ବି ମିହିରକୁ ଖବର ଦେଇଥିଲି, କିନ୍ତୁ ସେ ବହୁତ ବିଜି ହେଇଥିଲେ। ତାପରେ ମନ୍ଥନ ସିରିଏଲ୍ ବି କଲି, 1999 ମନ୍ଥନ ସିରିଏଲ୍ କଲି, ନ୍ୟାସନାଲ୍ ଲେଭେଲ୍ରେ ବହୁତ ଆର୍ଟିଷ୍ଟ ଥିଲେ ସେତେବେଳେ, ହିନ୍ଦୀ ନ୍ୟାସନାଲ୍ରେ ଆର୍ଟିଷ୍ଟ ଥିଲେ, ସେଥିରେ ବି ମିହିରକୁ ବି ଗୋଟେ ଦେଉଥିଲି, ସେଥିରେ କିନ୍ତୁ ବହୁତ ବିଜି ହେଇଥାଏ। ତାପରେ ଏବେ 2017 ଗୋଟେ ସ୍ୱଚ୍ଛ ଭାରତ ଅଭିଯାନର ପ୍ରୋଜେକ୍ଟ ହେଇଥିଲା, ଯେଉଁଟାକି ମିହିରି କହିଲା ସାଙ୍ଗରେ, ବଟ୍ ସେତେବେଳେ ତା'ର ଜଷ୍ଟ ଆରମ୍ଭ ହେଉଥିଲା, ମାନେ ତା'ର ସେତେବେଳକୁ ଇଏଟା ଯେଉଁ ତା'ର ଯେଉଁ କିଡ଼ନୀ ଫେଲୁଅର୍ଟା ଡିଟେକ୍ଟ ହେଇସାରିଥାଏ 2017 ହେଇଥିଲା। ମିହିର ମୋତେ ମୋତେ ବିଚ୍ କହିଲାନି, କହିଲା ସାଙ୍ଗରେ ତୁ ଆଉ ଗୋଟେ କାହାକୁ ନେଇଯାରେ, ମୁଁ ସୁକାନ୍ତ ରଥକୁ ନେଇଥିଲି ସେ କ୍ୟାରେକ୍ଟରରେ, ଜିତୁ ମହାପାତ୍ର ସହିତ ଡାଇରେକ୍ସନ୍ ଥିଲା, ସେଟା ନ୍ୟାସନାଲ୍ ଲେଭେଲ୍ର, ସେଟା ଅଲ୍ ଇଣ୍ଡିଆ ରିଲିଜ୍ ହେଇଥିଲା, ସେ ଫିଲ୍ମଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟ ଥିଲା, ସ୍ୱଚ୍ଛ ଭାରତ ଅଭିଯାନର ୟୁବା କ୍ରାନ୍ତି କାର୍ଯ୍ୟକ୍ରମ ହେଇଥିଲା।
କିନ୍ତୁ ଅଭିମାନ ରହିଗଲା ଯେ ମିହିର ମୋ ସାଙ୍ଗରେ କେବେ ମୋ ଫିଲ୍ମରେ କେବେ ସେ କରିପାରିନି। ମୁଁ ଲାଷ୍ଟରୁ ଚେଷ୍ଟା ବି କରିଥିଲି। ତାପରେ 2000 ଯେଉଁ ଏବେ ଯେଉଁ ଯାଇଥିଲି ଅଗଷ୍ଟ, ଏ ଯେଉଁ ଅଗଷ୍ଟ 26 ଅଗଷ୍ଟ ତାରିଖରେ ଯାଇଥିଲି। ମୁଁ ସବୁବେଳେ ମେସେଜ ଦିଏ, କଥା ହଉ, ସାଙ୍ଗରେ ସାଙ୍ଗରେ ବି ହଉ। ମୋ ମ୍ୟାରେଜ ଝିଅର ମ୍ୟାରେଜ ବେଳକୁ ତାକୁ ଡାକିଥିଲି, କିନ୍ତୁ ଆସିପାରିନଥିଲା। କହିଲା ସାଙ୍ଗରେ ମୁଁ ଆଉ କେଉଁଠି ଯାଇପାରୁନି ସେ। କିନ୍ତୁ ମୋତେ କିଛି କେବେ ବି କହିନଥିଲା ଯେ ନାଇଁ ମୋର ପ୍ରୋବ୍ଲେମ୍ ଅଛି ରେ ସାଙ୍ଗ। କେବେ ପ୍ରୋବ୍ଲେମ୍ଟା ସେ ଦେଖାଏନି, କେବେ ସେ ଶୋ କରେନି ଯେ ନାଇଁ ମୋତେ ଗୋଟେ କଷ୍ଟ ହୋଇଛି ବୋଲି। ଏମିତି ଭଗବାନ ତାକୁ ଗୋଟେ ଦେଇଛନ୍ତି, ଏମିତି ତାକୁ ଶରୀର ଦେଇଛନ୍ତି, ତା'ର ଏମିତି ଗୋଟେ ସୁନ୍ଦର ସୁନ୍ଦର ତା ଆଖି ଆଉ ତା'ର ଯେଉଁ ଫେସ୍ ଦେଇଛନ୍ତି, ସେଥିରେ ତା'ର କେହି କେହି ବି ଜାଣିପାରିବନି ଯେ ତା'ର କେଉଁ ପ୍ରକାର ତା'ର ମନ ଭିତରେ ଯେଉଁ କଷ୍ଟଟା ହେଇପାରେ। ସେ ଆକ୍ଟିଂ କରିପାରୁଥାଏ, ମେରା ନାମ ଜୋକର ସେ, ତେଣୁ ସେ ସେ କେବେ ଅନ୍ୟକୁ ଫିଲ୍ କରାଇ ଦିଏନି। ମୁଁ 26 ଅଗଷ୍ଟ 2021 ଯେତେବେଳେ ଅଗଷ୍ଟ ମାସ, ଏଇ 2021 ଅଗଷ୍ଟ ମାସ ଯେତେବେଳେ ଯାଇଥିଲି ତା ଘରକୁ, ପ୍ରମୋଦପତି ଟ୍ରଷ୍ଟ ଉପରେ ଗୋଟେ ମୁଁ ଗୋଟେ କରୁଛି, ଆମେ ଗୋଟେ ଆୱାର୍ଡ଼ ବି ଦେଉଛୁ ପ୍ରତିବର୍ଷ। ଗଲା ବର୍ଷ ଆମେ ଦେଇଥିଲୁ ଆକୁ ଆମର ଘନଶ୍ୟାମ ମହାପାତ୍ରଙ୍କୁ ଦେଇଥିଲୁ, ଆୱାର୍ଡ଼ ଦେଇଥିଲୁ ପ୍ରମୋଦପତି ଟ୍ରଷ୍ଟ ଆୱାର୍ଡ଼। ଏ ବର୍ଷ ବି ଆମେ ଏଇ 20 ତାରିଖ ଦିନ ଆମର ଫଙ୍କସନ୍ ଅଛି, ଯେଉଁଟାକି ଆମେ ଶ୍ରୀନିବାସ ମହାପାତ୍ରଙ୍କୁ ଦେଉଛୁ, କ୍ୟାମେରାମ୍ୟାନ୍ ଶ୍ରୀନିବାସ ମହାପାତ୍ର ଆୱାର୍ଡ଼ ଦେଉଛୁ। ଆମର ଗୋଟେ ଟ୍ରଷ୍ଟି ଅଛି, ସେ ଟ୍ରଷ୍ଟିରେ ଆମର ଗୋଲକ ବିହାରୀ ସିଂ ବି ଅଛନ୍ତି, ଆଉ ମୁଁ ଅଛି, ଶ୍ୟାମ ମହାପାତ୍ର ଜଣେ ଅଛନ୍ତି, ସେ ବି ଏଥିରେ ଚେୟାରମ୍ୟାନ୍ ଅଛନ୍ତି। ଆମେ ସବୁ ମିଶିକରି ଗୋଟେ ସମ୍ମାନ, ଯେଉଁମାନେ ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁଗୁଡ଼ାକ ପ୍ରତିଭା ପୂଜା, ପ୍ରମୋଦପତି 50 ବର୍ଷ ଚାଲିଗଲେ, ତାଙ୍କ ପ୍ରତିଭାକୁ କେହି ବର୍ତ୍ତମାନ ଅନେଇ ନାହାନ୍ତି। ସେ ପ୍ରତିଭା ପୂଜା ଉପରେ ଆମେ ବହୁତ କାମ ବି କରୁଛୁ, ଶ୍ରୀନିବାସ ମହାପାତ୍ରଙ୍କୁ ଏ ବର୍ଷ ଦେଉଛୁ। ସେତେବେଳେ ମୁଁ ଯାଇଥିଲି ବହୁତ ଆର୍ଟିଷ୍ଟଙ୍କୁ ପ୍ରମୋଦପତିଙ୍କ ଉପରେ ଲେଖା ଆଣିବା ପାଇଁ, ମୁଁ ଯାଇଥିଲି ବସେଇଲା, ବହୁତ ସମୟ ବସେଇଲା। କହିଲା ସାଙ୍ଗ ଟିକେ ବସ୍ରେ, ବର୍ଷା ହେଉଥାଏ, ତୁ ଏତେ ଜଲ୍ଦି ପଳେଇବୁ ନା ବସ୍ରେ। 15 ମିନିଟ୍ ପାଇଁ ଯାଇଥିଲି, ବସିଗଲି 1.5 ଘଣ୍ଟା 2 ଘଣ୍ଟା ବସିଗଲି। ଚା ଆଣିଦେଲା, ପିଲା ବହୁତ କଥା କହିଲା, ମୋ କଥା, ମୋ ଘର କଥା, ପିଲାମାନଙ୍କ କଥା ପଚାରିଲା। ମୁଁ ବି କାହିଁକି ଏତେ ପଚାରିଲା, ମୁଁ ବି ଜାଣିପାରୁନି ବୋଲି କ'ଣ ଏମିତି, ମାନେ ବହୁତ ବର୍ଷ ପରେ ଯେମିତି ଗୋଟେ ଦେଖା ହୁଏ, ଯେମିତି ସାଙ୍ଗ ସାଙ୍ଗ ଭିତରେ ଯେମିତି ଗୋଟେ ଭାବର ଆଦାନ ପ୍ରଦାନ ଏତେ ହେଲା ଯେ ମୁଁ ତାକୁ ଭାଇ ଭାଇ କହୁଛି। କହିଲା ତୁ କେବେଠୁ ମୋତେ ଭାଇ କହିବା ଆରମ୍ଭ କଲୁ ରେ, ତୁ ତ ତୁ ତା କରୁ ଭାଇ କାହିଁକି କହୁଛୁ। ମୁଁ କହିଲା ରେ ତୁ ତତେ ତୁ ଆଉ କହିପାରିବି, ତୁ କେଉଁ ଜାଗାରେ, ତୁ କେଉଁ କମି ଅଛୁ। ଆରେ ଆମେ ସବୁ ଗୋଟିଏରେ, ଆମେ ସବୁ ଜିରୋରୁ ହିରୋ ହେଇଛି ରେ ସାଙ୍ଗ, ତୋ ପାଖରେ କ'ଣ ଥିଲା ନା ମୋ ପାଖରେ କ'ଣ ଥିଲା। ତୁ ବି ଷ୍ଟ୍ରଗଲ୍ କରୁଛୁ, ମୁଁ ବି ଷ୍ଟ୍ରଗଲ୍ କରୁଛି, ଆଜି ବି ତୁ ଷ୍ଟ୍ରଗଲ୍ କରିବୁ, ମୁଁ ବି ଆଜି ଷ୍ଟ୍ରଗଲ୍ କରୁଛି, ଆମେ ଆମେ ସମସ୍ତେ ଆମେ ଷ୍ଟ୍ରଗଲର। ଏଇ ଏତେ ସୁନ୍ଦର ଭାବରେ ସେ ବ୍ୟାଖ୍ୟା କଲା। ମୁଁ କହିଲା ହେ ମୁଁ ଯେତେବେଳେ ତୋତେ ଦେଖେ ନା, ମୁଁ ତୋର ଫିଲ୍ମ ବହୁତ କମ୍ ଦେଖିଛି, କାରଣ ମୁଁ ତ ସବୁବେଳେ ସେପଟେ ରହିଲି, କିନ୍ତୁ ମୁଁ ସବୁବେଳେ ତୋର ଦେଖେ ସେ ଯେଉଁ ଆଶାର ଆଲୋକ, ସେ ଆଶାର ଆଲୋକର ଡାଇଲଗ୍ ତ ତୁ କ'ଣ ତୁ ମାନେ ସବୁ ତ ଅଲଗା ଲାଗେ ନା। ଏଠି କୌଣସି ସ୍କ୍ରିପ୍ଟ ରାଇଟର ନା, ସ୍କ୍ରିପ୍ଟ ରାଇଟର ନାହାନ୍ତିରେ, ଏଠି କିଛି ସ୍କ୍ରିନ୍ ପ୍ଲେ ନଥାଏ, ଏଇଟା ସ୍କ୍ରିପ୍ଟ ରାଇଟର ହେଉଛି ଭଗବାନଙ୍କର ସ୍କ୍ରିପ୍ଟ ରାଇଟର ଥାଏ। ସବୁ କ୍ୟାରେକ୍ଟର ଗୁଡ଼ାକ ସବୁ ବସନ୍ତ ନା, ନେଚୁରାଲ ନେଚୁରାଲ କ୍ୟାରେକ୍ଟର, ତେଣୁ ସେ କ୍ୟାରେକ୍ଟର ଦେଖିକରି ମୋର ଭାଷା ବାହାରେ ଏତେ ସୁନ୍ଦର କହିଲା। ପ୍ରକୃତରେ ସେ ଏତେ ସୁନ୍ଦର କଳନା କରିପାରିବି ଭଗବାନ, ପ୍ରକୃତରେ ସେ ଲାଷ୍ଟ ଆଡ଼ିକି ମୁଁ ଦେଖିଛି ଭଗବାନ ଭଗବାନ ଭଗବାନ, ସବୁବେଳେ ଭଗବାନଙ୍କୁ ଡାକୁଥାଏ, ସବୁ ଭଗବାନଙ୍କ ଇଚ୍ଛା, ଘର ସଂସାର ସବୁ ଭଗବାନଙ୍କର, ବି ପିଲା ଦୁଆ ସବୁ ସଂସାର ଇଏରେ ଆମର କିଛି ନାହିଁ। ଏଇଭଳିଆ ସେ ଏଇଭଳିଆ ସେ ବହୁତ କିଛି ତା ମନ ଭିତରେ କ'ଣ ଥାଏ ମୁଁ ଜାଣିଥିଲି। ମୁଁ ସେଠୁ ପ୍ରମୋଦପତିରେ ଗୋଟେ ଲେଖିବା ପାଇଁ ସେ ଲେଖିଲି, ମୁଁ କହିଦେଉଛି ଆପଣଙ୍କୁ, କେଉଁ ଡେଟ୍ ବି କହିଦେଉଛି, କେଉଁ ଦିନ ସେ ମୋତେ ଲାଷ୍ଟକୁ ମେସେଜ୍ ଦେଲା। ମୁଁ ତାକୁ ଲେଖିଲି ମୋ ସାଙ୍ଗରେ, ସେ ଏଇ ପ୍ରମୋଦପତ୍ର ଲେଖା ଲେଖିବା ପାଇଁ ଏଇଟା ଲେଖିଲି ତାକୁ 22 ସେପ୍ଟେମ୍ବର 2021। ମୋତେ ଲେଖିଲା, ଭାଇରେ କ୍ଷମା କର, ମୁଁ ସହଯୋଗ କରିପାରୁନି। 22 ସେପ୍ଟେମ୍ବର 2021 ମୁଁ ତାକୁ ଲେଖିଲି, ଭାଇ ଡୋଣ୍ଟ ଓରି, ମୁଁ ଗୋଟେ ଲେଖା ଲେଖିଦେଉଛି ତୁମ ପାଇଁ, କରେକ୍ସନ୍ କରିଦେଉଛି, ଯାହା କହିଥିଲ ତାକୁ କରେକ୍ସନ୍ କରିଦେଉଛି, ଲେଖା ତୁମ ପଏଣ୍ଟ ଅଫ୍ ଭ୍ୟୁରୁ ତୁମ ପାଖକୁ
लिखी पठाई दूची से कहला मुझे लिखी मानते मुझे जापारे से लिखी कहला मुझे लिखी पारे कर कहीं कहला मतलब लगुच से ही दिन तर देह बोध धीरे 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 खराब आसदिन जो तार लास्ट जो बसिक कथा होती मत कहीं टे अलग लगे मिहिर कौन एमती कौन कौज मुझे पचार मिहिर आउ कौन प्रोजेक्ट अच्छी करुची रे मुझे करी मुझे कहली कर ये कौन चलती प्रोजेक्ट ना अच्छे प्रोजेक्ट अच्छे करुचे मुझे ये जो तुम्हें जो कर प्रणव बाबू प्रणव दास गोटे हाँ कहला बढ़िया प्रणव दास प्रोजेक्ट बहुत बढ़िया है कारण प्रणव दास भल संबंध जानी प्रणव दास जानते अजाति बोली गोटे फिल्म कर प्रणव दास कहला अरे बहुत बढ़िया पिक्चर प्रणव बाबू सागर काम कर बहुत मत खुशी लगे बहुत आनंद लगे तपर मुझे कहली आम से ये कहीं रोच कहीं सीटी रोन टे चुप हो गला किसी कहलानी कहला ये आगे टे जंगल अच्छी मानने घर फ्रंट टे कहला खोला अच्छी टे जो ये अच्छी नईव्य अच्छी मतलब भल लगुच जगटा मुझे भितर कथा किसी कहलानी मुझे जानी कौन सुटिंग फुटिंग चलती मुझे एक्चुअली कौन कि मोर आटाचमेंट केवल फोन मध्यम हुए किंतु पर्सनली बहुत कम कहला मुझसेपटे प्रोजेक्ट रही मैं 94 रु मु नेशनल रो काम गुड़ा कली तापर ट्राइबल उपर से ट्राइबल रो 10 ट्राइबल उपर फिल्म कली जंगल फंगल बुलिकी विभिन्न प्रकार तेनाली मोर एक्चुअली तार संगे विशेष भाव आटाचमेंट यही 26 अगस्त रु ही आरंभ होगा आम मेसेज जाए मैंने सब प्रकार मेसेज रे करेस्पंडेन्स करूँ भल भल अकेजन में मत मेसेज पठाए सी मत मेसेज पठाए केवे कि तू कौन करुचु कि मुझे कि पचार बुझे कहीं से जाचे मुझे कम व्यस्त अच्छे मुझे जाचे से कम व्यस्त अच्छे अने कौन कम कर इंटरफेयर ना तर कौन से राजनीति ना कौन से पॉलिटिक्स ना कौन से ग्रुपिजम ना से कौन से ग्रुप ना मीर दास हूँ गोटे मानते ग्रुप विहीन लोक मैंने तार किसी ग्रुप ना आज आम ओडिशा इंडस्ट्रीटा नष्ट केवल है ग्रुपिजम अमुक ग्रुप से अमुक ग्रुप से समुक ग्रुप एम ग्रुप है से भांगीगले कि मीर दास समस्त सांगे तार कौन तार ग्रुप ना से गोटे लोक गोटे आर्टिस्ट मुझे देखिली जे छोट डाकिले सांगे जीव बड़ डाकिले भी सांगे जीव आजिका आजिका दिन जे स्ट्रगल करे भी मिहिर दास पुराणा लोक सांगे भी मिहिर दास अचिना लोक सांगे भी मिहिर दास रहे चिन्हा लोक सांगे मिहिर दास रहे पड़ोसी सांगे मिहिर दास थे मान सांगसाथी भाई बंधु कुटुंब तुम समस्त सांगे से मिहिर दास मिसी जाए क्या सांगे एमती न मिसे बोले ना आई भी गोटे लोक इंडस्ट्री में कहे भी मिहिर दास ना आज पर्यंत मो सत्य घटना कहूँ आम मो 80 मसीह आज पर्यंत मुझे मो फिल्म इंडस्ट्री काम करोसी गोटे लोक कौन से स्पॉट बॉय भी कौन से प्रोड्यूसर भी कौन से डायरेक्टर भी मिहिर दास ना के कौन से जिनस से कह ना लेकिन कहीं किसी कह आदि कथा होते श्रीजुक्त सुभाष रथ सहित स्मृति हूँ एमती सरु नईबाली जहाँ कुछ आम गणी बस गणी चली मिहिर दास होमती एक व्यक्तित्व कथा तो आरंभ होतु सरवानी तेरे आखिर बही जा लुह आ मनर अकुहा कुह यह बयान करदे प्रति भलपाइवा आ श्रद्धाजलि श्रीजुक्त सुभाष रथ साहर भुवनेश्वर कैमरा पर्सन गगन मु प्रणवी चंद्र त्रिपाठी ओडिशा भास्कर